This is Adhir. ଆଉ କିଛି ନୂତନ ଚିନ୍ତାଧାରା, ନୂତନ ମତାମତକୁ ନେଇ ଏ ଶୀତୁଆ ସଞ୍ଜରେ ଆପଣଙ୍କ ସମ୍ମୁଖରେ ମୁଁ। ଆଜିର ଚିନ୍ତାଧାରା, ଆପଣମାନେ ନିଜର ଦୈନନ୍ଦିନ ଘଟଣାବଳୀରେ ସବୁଦିନ ସବୁଦିନ ବି ଆପଣମାନେ ଦେଖୁଥିବେ। ସେଇ ଚିନ୍ତାଧାରାଟା ଆପଣମାନେ ଦେଖି ବି ଅଣଦେଖା କରିଦିଅନ୍ତି। କ'ଣ ଚିନ୍ତାଧାରା? ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ, ଟ୍ରାଫିକ୍ ଜାମ୍ ହୋଇଗଲେ କାହିଁ କେଉଁଠୁ ଅବାଳ ବୃଦ୍ଧ, ଅବାଳ ବୃଦ୍ଧ ବନିତା, ରୁଗ୍ଣ, ଜରାଜୀର୍ଣ୍ଣ ଆଉ ଅବହେଳିତ ଶିଶୁମାନେ ଆଉ ବୃଦ୍ଧାମାନେ କାହିଁ କେଉଁଠୁ ଚାଲି ଆସି ଆପଣଙ୍କର ଗାଡ଼ି ସମ୍ମୁଖକୁ ଚାଲି ଆସନ୍ତି ଓ ସମୟ ସମୟ ଆପଣ ଗୋଡ଼ ହାତ ଧରି କିଛି ଭିକ୍ଷାର, କିଛି ଭିକ୍ଷାବୃତ୍ତିରେ ନିଜର ଦାନା ଆଉ କିଛି ଭିକ୍ଷା ପାଇଁ ଜାହିର କରନ୍ତି। କ'ଣ ସେ ଜାହିରଟା ତାଙ୍କର, ତାଙ୍କ ଜାହିରଟା କ'ଣ ତାଙ୍କର ଏକମାତ୍ର କର୍ତ୍ତବ୍ୟ ନା? ଆଉ ସେଠି ଆମମାନ ଭଳି ବ୍ୟକ୍ତି ବିଶେଷ ମାନେ ସେଇଭଳି ବ୍ୟକ୍ତିଙ୍କୁ ଦେଖି ଆମମାନେ ଛି ଛା କର, ଯେମିତି ସେମାନଙ୍କୁ କୌଣସି ଦୁନିଆର ସବୁଠୁ ବଡ଼ ଅପରାଧ କରିଦିଅଛନ୍ତି। ଆଉ ସେଠି ଭିତରେ କେତେକ ଉଦାର ବ୍ୟକ୍ତି ବିଶେଷ ଅଛନ୍ତି, କେହି କେହି ଦେଇ ଦିଅନ୍ତି ବି ଟଙ୍କା ଆଠଣି। ହେଲେ ଟିକେ ଚିନ୍ତା କରନ୍ତି, ସେଇ ଟଙ୍କା ଆଠଣି ଦେଇ କ'ଣ ତାଙ୍କ ଭିତରେ ଆମେ ସନ୍ତୋଷ କରିପାରିଛେ? ଆଉ କେହି କେହି ସେମାନଙ୍କୁ ମାଡ଼ ମାରି ଦିଅନ୍ତି ଆଉ ଠେଲି ଦେ, ହାତ ଗୋଡ଼ ଥାଇ କ'ଣ କାମ କରିପାରୁନୁ, ଏ ଭିକ୍ଷା କରୁଛୁ? ଏଇସବୁ କୁଶବ୍ଦମାନ ପ୍ରୟୋଗ କରି ତାଙ୍କ ମନରେ ଅନେକ ଆଘାତ ଦେଇ ଓ ନିରାଶ କରି ଫେରାଇ ଦିଅନ୍ତି। କିନ୍ତୁ ଅସଲ କଥା ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିଯାଉଛି। ମୁଁ ଭାବେ, ଦୁନିଆର ସବୁଠୁ ବଡ଼ ଭିକାରୀ କିଏ? ପ୍ରକୃତରେ ଦୁନିଆର ସବୁଠୁ ବଡ଼ ଭିକାରୀ କିଏ? ଦୁନିଆର ସବୁଠୁ ବଡ଼ ଭିକାରୀ କହିଲେ ଆପଣମାନେ ବି ତାଜୁବ ହେଇଯିବେ। ଦୁନିଆର ସବୁଠୁ ବଡ଼ ଭିକାରୀ ହେଉଛନ୍ତି ଆମମାନେ। ଚିନ୍ତାଧାରା କରନ୍ତୁ, ଆମେ ସେଇ ମନ୍ଦିରକୁ, ଦେବାଳୟକୁ ଯାଇ ଚାରିକାନ୍ଥ ଭିତରେ ନିଜ ଭଗବାନଙ୍କୁ ଭିକ୍ଷାବୃତ୍ତି କରି ହିଁ ମାଗନ୍ତୁ। ଆରେ, ଭଗବାନ ଯାହାକୁ ଆମକୁ ଖାଇବାକୁ ଦି ମୁଠା ଦି ଓଳି ଦେଇଛନ୍ତି, ଆମେ କ'ଣ ତାହାଠୁ କିଛି ବଡ଼ ନୁହେଁ? ଭଗବାନ ତ ପ୍ରତିଟି, ଭଗବାନ ତ ପ୍ରାଣୀର ମଙ୍ଗଳ ହିଁ କରନ୍ତି। ଆରେ, ଟିକେ ଦେଖନ୍ତୁ, ଖାଇବାକୁ ମିଳିଯାଉଛି ହିଁ ବହୁତ ବଡ଼ କଥା। ଆଉ ସେମାନେ ଖାଇବାକୁ ମିଳନ୍ତିନି, ତଥାପି ସେମାନେ କେବେ ତିଳେ ହେଲେ ଦୁଃଖ କରିନାହାନ୍ତି। ଆମେ ନିଜର ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ, ନିଜ ପିଲାମାନଙ୍କ ପାଇଁ ହିଁ କେବଳ ଚିନ୍ତା କଲେ। କେବେ ଚିନ୍ତା କଲେ ଯେ ସେମାନେ କିନ୍ ଖାଇ ବସିଛନ୍ତି? ସେମାନେ କି ଚିନ୍ତା କରିଛନ୍ତି ନା ସେମାନେ ବିଷୟରେ କ'ଣ? ହେଲେ ପ୍ରକୃତରେ ଭିକାରୀ କିଏ? ପ୍ରକୃତରେ ଭିକାରୀ ଆମମାନେ। ଚିନ୍ତା କରନ୍ତୁ, ଭଗବାନଙ୍କ ସମ୍ମୁଖରେ କେବଳ ଆମମାନେ ହିଁ ମାଗେ, ତାଙ୍କେ କେବେ ମାନି। ତାଙ୍କେ ଯଦି ବି କେହି ମାଗନ୍ତି ନା, ଏଇ ଦୁନିଆର ସବୁଠୁ ଅତ୍ୟାବଶ୍ୟକ ଜିନିଷ ଖାଦ୍ୟ ହିଁ ମାଗନ୍ତି। ଆଉ ନିଜର ପେଟ ପାଟଣା ପାଇଁ ସେମାନେ ସବୁ କିଛି ଦୁସ୍ଥ କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ନିଜେ ବିକି ବି ଦିଅନ୍ତି। କ'ଣ ଏହା ସତ୍ୟ? କେତେ ଦୂର ସତ୍ୟାସତ୍ୟ ଆପଣମାନେ ଜାଣନ୍ତି। ଆଉ ଏହାର ମତାମତ ଆପଣ ନିଶ୍ଚିତ ଦେବେ ଯେ ପୃଥିବୀର ପ୍ରକୃତ ଭିକାରୀ କିଏ? ନିସ୍ୱାର୍ଥପର ମଣିଷମାନେ, ଯେଉଁମାନେ ଚିନ୍ତା କରନ୍ତିନି। ଯଦି ଭିଡ଼ିଓଟିକୁ ଆପଣ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମତାମତ ଦେବାକୁ ଜମାରୁ ଭୁଲିବେନି।